ଏଇଟା ଯୋଉ ବନଉଛ ଏଇଟା କ'ଣ ବନଉଛ? ପିଠା କୋଉ ପିଠା? ଏ ଯୋଉ କାକରା ପିଠା। ଏହାର ପ୍ରସ୍ତୁତ ପ୍ରଣାଳୀ କୁହ। ଇଏ ଗୁଡ଼ କିଲେ ଚାଉଳର 500 ଗୁଡ଼ 500 ପାଣି ଦେଇକି କିଲେ ଚାଉଳ ଯୋଉ ଆମେ ନବା କୋଉ ଚାଉଳ? ଅରୁଆ ଚାଉଳ ତାପରେ କିଲେ 500 ଗୁଡ଼ର କିଲେ ଚାଉଳ ପାଗ ଧରା ହବ। ଆଉ ସେ ସାଇଡ଼ରେ ହେଟା କ'ଣ ରଖିଛ? ଏଟା ଆଳୁ ଚପ ଆଉ ଆଜି ମଙ୍ଗଳବାର ତ ସେ ଯୋଉ କରୁଛ ଆଉ। ସେଟା ଚିନ୍ତା ଖାଇବ। ତମ ପରିଚୟ ଦିଅ। ତମେ କ'ଣ ହେଲ୍ପର? ମୋ ପରିଚୟ ମୁଁ ଗୋଟେ ହେଲ୍ପର। ହସୁଛ କହିଲା ହସିଦେଲେ ତ ସଇଲା। ହସୁଛୁ ଆଉ ଗୋଟେ ଦିଅନି ଦେଖିବା କ'ଣ ନାଗୁଛି। ଭଲ ଟେଷ୍ଟ ନାହିଁ ଦରକାର ନାହିଁ ଆମର ଟେଷ୍ଟ କରିବା। କାକରା ଦେଖନ୍ତୁ ଏଇଟା ଆମର କାକରା ପିଠା ମୋ ବୋଉ ଆଉ ମମି ଦୁଇ ଜଣ ବନେଇଛନ୍ତି। ଟେଷ୍ଟ ଲାଗୁଛି। ଯଦି କେହି ଖାଇବେ କମେଣ୍ଟ କର।